जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ଶାନ୍ତ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଶନିବାର ରୁଦ୍ରାବତାର ହନୁମାନଙ୍କର ଆଜି ଦିନ। ଏହି ଦିନରେ ପ୍ରଭୁ ହନୁମାନ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ତାଙ୍କ ନିକଟରେ କାମନା। ହନୁମାନ ଜନ ଶୁଣୁ ବାୟୁପୁତ୍ର ମହାବଳ, ରାମେଷ୍ଟ ଫାଲ୍ଗୁନି ସଖା ପିଙ୍ଗାଖ୍ୟ ମିତ୍ର ବିକ୍ରମ, ଉଦଧିକ୍ରମଣ ହୁଶ୍ଚୈବ ସୀତାଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବାସ୍ୟ ଦର୍ପଃ। ଏହି ଦ୍ୱାଦଶ ନାମ ହନୁମାନଙ୍କର ଶ୍ରୀ ରୁଦ୍ରାବତାର। ତାଙ୍କ ଏହି ନାମକୁ ଜପ କଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ହନୁମାନ, ଜୟ ପ୍ରଭୁ ହନୁମାନ, ଜୟ ପ୍ରଭୁ।